ଭଗବାନଙ୍କ ଭରସାରେ ଚାଲିଛି ଷଣ୍ଢମୂଳୁ ପଞ୍ଚାୟତ। ଉନ୍ନୟନ କାର୍ଯ୍ୟ ଠପ୍, ସେପଟେ ଅସନ୍ତୋଷ ବୃଦ୍ଧି ପାଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳୁ ଗ୍ରାମ ପଞ୍ଚାୟତରେ ଏବେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚରେ ଏଠାରୁ ନିର୍ବାଚିତ ହୋଇଥିବା ସରପଞ୍ଚ ରଶ୍ମିତା ବେହେରା ଗତ କିଛି ମାସ ତଳେ ନିଜର ପଦବୀରୁ ଇସ୍ତଫା ଦେଇଥିଲେ ମଧ୍ୟ ତାଙ୍କର ଇସ୍ତଫାପତ୍ର ଗୃହୀତ କରିନାହାନ୍ତି ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ। ପଞ୍ଚାୟତର କୌଣସି ଭଲମନ୍ଦ କାର୍ଯ୍ୟ ସରପଞ୍ଚ ଜାଣିପାରୁନଥିବା ବେଳେ ଅଦୃଶ୍ୟ ଶକ୍ତିର କାର୍ଯ୍ୟକୁ ନେଇ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କର ଇସ୍ତଫାପତ୍ରକୁ ଗୃହୀତ କରିନାହାନ୍ତି? ଏହା ପରଠାରୁ କାମଚଳା ନୀତିରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ସରପଞ୍ଚ ପ୍ରତ୍ୟକ୍ଷ ଭାବରେ କୌଣସି କାମରେ ହସ୍ତକ୍ଷେପ କରୁନଥିବା ବେଳେ ତାଙ୍କୁ କୌଣସି କାର୍ଯ୍ୟରେ ଗୁରୁତ୍ୱ ଦିଆଯାଉନାହିଁ। ଅପରପକ୍ଷେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଜାଣୁନଥିବା ବେଳେ ଅଦୃଶ୍ୟ ଗୋଷ୍ଠୀ ପଞ୍ଚାୟତର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପଞ୍ଚାୟତର ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ କାର୍ଯ୍ୟ ଠପ୍ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ତୁମ ନାଁ ଟିକେ କହିଲ? କୋଉ ସାହି? ଷଣ୍ଢମୂଳୁ? ଷଣ୍ଢମୂଳୁ ଗୋପାଳପୁର ସାହି। କ'ଣ କହିବ ତୁମ ପଞ୍ଚାୟତ, ତୁମ ଗାଁ, ତୁମ ସାହିରେ କ'ଣ ସବୁ ଅସୁବିଧା ଅଛି? ସବୁ ଅସୁବିଧା, କିଛି କେଉଁଟା ଭଲ ନାହିଁ। ଲାଇନ୍ ଦେଇଥିଲେ କରେଣ୍ଟ ଯେ ସେଇଟା କାଟିଲି, ପିଲାମାନେ ଟିଉସନ୍ ଗଲେ ଯେ ସେଇଟା କାଖେଇକି ନେବୁ, କାଖେଇକି ଆଣିବୁ, ମୋବାଇଲ ନାଇଟ୍ ଧରିକି ଯିବୁ। କ'ଣ ପାଇଁ ରାସ୍ତା ଖରାପ? ଆଣ୍ଠିଏ ପାଣି। ଆଚ୍ଛା, ଆଣ୍ଠିଏ ପାଣି, ପାଣି ଟିକେ ସେଯା ଖାଇବାକୁ ଅସୁବିଧା, ପାଣି ଟିକେ ସେଯା ନାହିଁ, ପିଇବା ପାଣି ମିଳୁନି, ବନ୍ଧରେ ସେଯା ପାଣି ଟିକେ ଗାଧେଇବାକୁ ଯିବୁ ବୋଇଲେ ଖସୁ ବୋଇଲେ ଗୋଡ଼ ଏଇଠୁ ଖସୁ ବୋଇଲେ ତିନି ହାତରେ ଯାଇ ପଡ଼ୁଛୁ। ଆଚ୍ଛା, ଜାଣିଲ ପାଉଛନ୍ତି ଟିକେ ନା କିଏ? କିଛି ନାହିଁ, ଘର ମାନେ ଫାଟିକିରି ପଡ଼ିଛି, କୋଉଠି କଂସା ତାଟିଆ ସବୁ ବିକା ଭଙ୍ଗା କରିକି ନାକରୁ କାନରୁ ସବୁ ଘର ଟିକେ କରୁଥିଲୁ, ଟିଣ ଟିକେ ଟିକେ ପକାଇଥିଲୁ ଯେ ଫାଟିକି ରହିଛି ଯେ ଇନ୍ଦିରାବାସ ଟିକେ ସେ ଦେବାକୁ ନାହିଁ। ଜାଣିଲ କହିଲେ କହୁଛନ୍ତି 20,000-30,000 ଆମ ଟିକେ ଦିଅ, ଆମେ ଦେବୁ ତମକୁ ଘର। କିଏ କହୁଛି 20-30,000 ଦିଅ? କିଏ ବୁଝୁଛି ଗାଁରେ? କିଏ କିଏ ବୁଝୁଛି? ଯୋଉ ପଞ୍ଚାୟତରେ ଯିଏ ଯିଏ ବୁଝୁଛନ୍ତି। ହଁ, ଇନ୍ଦିରାବାସ ଟିକେ କହିଲେ କହୁଛି ନାଇଁ ଆମେ ଆସିନି। ହଁ, ଏଟା ଯାହାର ପକ୍କାଘର, ପକ୍କାଘର ଭାଙ୍ଗିକିରି ପକ୍କାଘର ହେଉଛି, ଆମେ ନାକରୁ କାନୁ କଂସା ଯା ଟିକେ ବିକିକିରି ଘର ଟିକେ ବାସ ଟିକେ କରୁଥିଲୁ ଯେ ବନ୍ୟାରେ ସବୁ ଫାଟିକି ରହିଛି, ଘର ଦ୍ୱାର ପାଣି ଗଳୁଛି, ଯୋଉ ଆଜ୍ଞା ଦେଖିବ ସେଇଥିରେ ସଦ୍ୟ ପାଣି ଘରେ ଟିକେ ଦେଲେ କହୁଛନ୍ତି ଇନ୍ଦିରାବାସ ଆସୁନି, କ'ଣ କରୁ ଆମେ କହ? ଆଉ ତ କିଛି ନାହିଁ, ସବୁ ତ ସରିଲା, ଆଉ କ'ଣ କରୁ? କୁଆଡ଼େ ହେଲେ ଭିକ୍ଷା। ମା, ତୁମ ନା? ପିଳା ସ୍ୱାଇଁ। କ'ଣ କହିବ, ତୁମ ଗାଁରେ କ'ଣ ସମସ୍ୟା ଅଛି? ଆଉ କ'ଣ କହିବ ବୋଇଲେ ଏମିତି ତ ପାଣି ଅଛି, ଏପଟକୁ ଦେଖିଲେ ଆସିକି କାଦ ଆଣ୍ଠିଏ କାଦ ହେଉଛି ରାସ୍ତାରେ। ରାସ୍ତାରେ କୋଉ ଗାଁ ତୁମର? ଷଣ୍ଢମୂଳୁ। ଆଚ୍ଛା, କେତେ ଦିନ ହେଲା ଏ ସମସ୍ୟା? ଇଏ 2-3 ବର୍ଷ ହେଲା ଏମିତି ହେଉଛି। ଆର ବର୍ଷ ଯାଇଥିଲୁ ବିଡ଼ିଓ ପାଖକୁ, ବିଡ଼ିଓ ଆଜ୍ଞା କହିଲେ ଯେ ପଥର ବନ୍ଧେଇକିରି ବନ୍ଦ କରିଥିଲୁ, ତାପରେ ହେଲା ଯାଇକିରି କହିଲେ ଯେ ତମେ ରୋଡ଼ ବନ୍ଦ କରିଛ। ହଁ ଆଜ୍ଞା, ଆମେ ବନ୍ଦ କରୁଛୁ, ବନ୍ଦ କରିବା ପାଇଁ ବୋଲି ପଥର ଆମେ ହଟେଇଲୁ, ବେଗୁନାପଡ଼ାରୁ ଆସିଗଲୁ ପଥର ହଟେଇଲୁ, ତାହିଁରେ ଏତିକି ମୁରୁମୁ ପଡ଼ିଗଲା। ସରକାର ଏତେ ଯୋଜନା କରୁଛନ୍ତି, ତମର ଏଠି କାହିଁକି ହଉନି? କେଆଣି କ'ଣ ପାଇଁ ହଉନି କହୁଛନ୍ତି ନା? ସିଆଡ଼ୁ ସରକାର ଦଉନି ପଞ୍ଚାୟତକୁ, ଏଇ ପଞ୍ଚାୟତକୁ ଟଙ୍କା ଆସୁନି କି କାମ ହେଇପାରିବନି ଏଇ ରୋଡ଼, ଏଇ ଭୋଟ, ଏଇ ଭୋଟ ଆସିଲେ, ଭୋଟ ଆସିଲେ କେଆଣି ରୋଡ଼ ହେଇଲେ ହେଇପାରେ ସିନା, ନହେଲେ ହବନି। ଗତଥର ଭୋଟ ଦେଇଥିଲେ, ଆମେ ଭୋଟ ଦବୁନୁ, ଆମେ କ'ଣ ପାଇଁ ଭୋଟ ଦବୁ? ଆମେ ତ ଆଣ୍ଠିଏ କାଦରେ ଯିବୁ, ଭୋଟ କାହିଁ ଦବୁ? ଭାଇ ଆପଣଙ୍କ ନାଁ? ନାମ ଜିତୁ ସ୍ୱାଇଁ। ପଞ୍ଚାୟତ? ପଞ୍ଚାୟତ ଷଣ୍ଢମୂଳ। କ'ଣ କହିବେ ତୁମ ପଞ୍ଚାୟତର କେମିତି ବ୍ୟବସ୍ଥା, କେତେ କାର୍ଯ୍ୟକାରୀ ହେଇଛି, ସରକାରୀ ଯୋଜନା କେତେ ଫଳପ୍ରଦ ହେଇଛି ତୁମ ପଞ୍ଚାୟତରେ? ଆଜ୍ଞା, ମୁଁ କହିବାକୁ ଚାହୁଁଛି ଏ ରାସ୍ତାର କିଛି ଅବସ୍ଥା ସାଂଘାତିକ ପୁରା। ଆଗକୁ ଗୋଟେ 50-100 ବସ୍ତି ଅଛନ୍ତି, ମାନେ ଯିବା ଆସିବା ଯାତାୟାତ ପାଇଁ ଅସୁବିଧା କର ହେଉଛି। ତା'ପରେ ଖୁଣ୍ଟରେ ଲାଇନ୍ ନାହିଁ, ଯେଉଁ ଇଲେକ୍ଟ୍ରି LED ବଲ୍ବ ଯେଉଁ ଲାଗିଥିଲା ସେ ସବୁ ବନ୍ଦ କରିଦେଇଛନ୍ତି। ମଦ ବିକ୍ରି ଯେଉଁ ଚାଲିଛି ସେଥିପାଇଁ ନେବାଣିଆ କରିବା ପାଇଁ, ମଦ ଅସୁବିଧା ବିକ୍ରି କରିବା ପାଇଁ ଅସୁବିଧା ହେବା ଯୋଗୁଁ ଲାଇଟ୍ ଖଣ୍ଡ ଖଣ୍ଡ ସବୁ ବନ୍ଦ କରିଦେଇଛନ୍ତି। ଆଉ କ'ଣ କ'ଣ ସମସ୍ୟା ରହିଛି? ଆଜ୍ଞା, ପାଣି ବି ଅସୁବିଧା, ବି ପାଣିର ବି ଅସୁବିଧା, ଲୋକ ରୋଗୀଟେ ବି ଯିବା ଆସିବା କରିବା ପାଇଁ ସୁବିଧା, ରାସ୍ତା ବି ବରାବର କ୍ଲିୟର ନାହିଁ, ରୋଗୀଟେ ଯିବା ଆସିବା କରିବା ପାଇଁ ସୁବିଧା ଅସୁବିଧା।
ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତବାସୀ ଗତ ନିର୍ବାଚନରେ ସରପଞ୍ଚ ବାଛିଥିଲେ, ତା ପୁଣି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଏବେ ପୁଣି ନିର୍ବାଚନ ପାଖେଇ ଆସିଲେଣି। କିନ୍ତୁ ଗତ ନିର୍ବାଚନରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏଯାବତ୍ ପୂରଣ ହୋଇପାରିଲାନି। ଯେତିକି ଉନ୍ନୟନମୂଳକ କାମ ହୋଇଛି ସେଥିରୁ ଅଧା ଖାଇଯାଇଛନ୍ତି ଠିକାଦାର ଓ ସରକାରୀ ବାବୁ। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ, ରାସନ କାର୍ଡ଼ ଏଭଳି ଅନେକ ଯୋଜନାରୁ ବାଦ୍ ପଡ଼ି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଷଣ୍ଢମୂଳ ପଞ୍ଚାୟତବାସୀ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।